ସାଙ୍ଗମାନେ ସମସ୍ତଙ୍କୁ ରାଧେ ରାଧେ ଜୟ ଶ୍ରୀକୃଷ୍ଣ। ସକାଳୁ ଉଠି ଆମ ନିତ୍ୟ କର୍ମ ସାରି ଆମେ ବାହାରିଥିଲୁ ଟିକେ ନାଲି ଚାହା ମାରି। ଡେରି ନ କରି ଆମେ ତିନି ଭାଇ ବାହାରି ଯାଇଥିଲୁ ଆମ ମେଡିକାଲ ପାଖକୁ ଟିକେ ନାଲି ଚାହା ମାରିବ। ସାରି ନାଲି ତିନିଟା ଦିଅ ଆମର। ଅର୍ଡର ଦଉ ଦଉ ଆମ ୱେଟର ଭାଇ ଆମ ପାଖକୁ ପହଞ୍ଚେଇ ଦେଲେ ଗରମା ଗରମ ନାଲି ଚାହା। ଚାହା ପିଆ ହଉ କିମ୍ବା ନ ହଉ ରିଭ୍ୟୁ ଦବା ପାଇଁ କେହି କାହାକୁ କମତି ନୁହନ୍ତି। ନାଲି ଚାହା ମାରି ବଡି ଗରମ କରି ଆମେ ବାହାରି ଯାଇଥିଲୁ ଆମ ଘର ଅଭିମୁଖେ। ଯେମିତିକି ଜାଣିଥିବା ଆଜି ଥିଲା ସଣ୍ଡେ, ତ ଆମେ ତିନି ଭାଇ କାନ୍ଧରେ କଣ୍ଟା ଆମ୍ବୁଡା ପକେଇ ବାହାରି ଯାଇଥିଲୁ ନିଜ କର୍ମକ୍ଷେତ୍ରକୁ, ସୁନୀଲକୁ ଖଟେଇବାକୁ। ଆଜି ହଉଛି ଏଇ ବିଲର କାମ ହବ। ତିନି ଭାଇ ଠେକା ବି ଦେଇ ଆମେ ରେଡି ହେଇଗଲୁ କର୍ମକ୍ଷେତ୍ରକୁ। ଚାଲୋ ଆଉ ଡେରି ନ କରି ଆମ ବୀରପୁତ୍ର ବୀର ତର୍ପରରେ ଆଗକୁ ମାଡି ଚାଲିଲେ, ଯେମିତି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ହବ। ଆମେ ଆସି ପହଞ୍ଚି ଯାଇଥିଲୁ ଯୁଦ୍ଧ କ୍ଷେତ୍ରରେ। ସୁନୀଲ ଆମର ଯୁଦ୍ଧ କ୍ଷେତ୍ରରେ ଆସି ପହଞ୍ଚିକି ଯୁଦ୍ଧ କରିବାକୁ ଲାଗିଲେ। ତାଙ୍କ ଯୁଦ୍ଧ ଦେଖି ମୁଁ ଆଉ କଣ୍ଟ୍ରୋଲ ନ କରିପାରି ମୁଁ ବି ଆସିଗଲି ଯୁଦ୍ଧ କରିବାକୁ। ଇଏ ଗଦା ହେଇଗଲା, ଏଗୁରା ବି ଗଦେଇ ସାରିଲୁଣି, ସେଗୁରା ଗଦେଇ ସାରିଲୁଣି। ଆଉ ସେପଟ ବିଲଟା ପୁରା ସଜାଇଛି ଗଦାରେ। ତାପରେ ଏଇଟା ସାରି ଦେଇକି ଯିବୁ ଆଉ। ଆମେ ସାରି ସୁରି ଦେଇକି ଏବେ ବାହାରିଲୁ ଘରକୁ, କାହିଁକିନା ସକାଳୁ ଆସୁଛୁ, କାମ ସରିନାହିଁ, ଖାଇବା ପିଇବା ବି ହେଇନାହିଁ। ଗଲେ ଖାଇ ପିଇବୁ, ତାପରେ ଦେଖିବା ଯାହା ହବ। ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ସାରି ଆମ ବାହାନରେ ବସି ଆମେ ଯାତ୍ରା କରୁଥିଲୁ ଆମ ଘର ଅଭିମୁଖେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ, ଫଲୋ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।